ହାଏ ସାଙ୍ଗମାନେ, ନମସ୍କାର। ଟିକେ ଛତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ସବୁବେଳେ ଗୋଟେ ଝିଅ ବିଷୟରେ, ଗୋଟେ ବୋହୂ ବିଷୟରେ ସବୁ କିଛି କହିକିରି ଆସୁଛି। ଏମିତିକି ମୋତେ ଲୋକ ଖରାପ ଖରାପ କମେଣ୍ଟ ବି ଦେଉଛନ୍ତି। ତାମାନେ ଆମେ ସେଇଆ ନୁହଁ, ଆମେ ଚାହୁଁଛୁ ଗୋଟେ ଝିଅ, ଗୋଟେ ବୋହୂ ଯେମିତି ଚଳିବା କଥା ସେମିତି ଚଳୁ। ଗୋଟେ ପରିବାରରେ କେମିତି ଚଳିବା କଥା, ଗୋଟେ ଝିଅ ତା ବାପା ମାଆଙ୍କ ସାମ୍ନାରେ, ଗୋଟେ ଗାଁରେ କି ଗୋଟେ ସହରରେ ହଉ, ଯେମିତି ଚଳିବା କଥା ସେ ସେମିତି ଚଳୁ। ସେଥିପାଇଁ ଆମର କିଛି ଆମେ ରୋଷ୍ଟିଂ କରୁଛୁ, ଯାହା ବି କରୁଛୁ। ଆମେ ବହୁତ ବହୁତ କିଛି ଖରାପ କମେଣ୍ଟ ବି ଆସୁଛି, କିଛି ଭଲ କମେଣ୍ଟ ବି ଆସୁଛି। କିନ୍ତୁ ଆଜି ଗୋଟେ ଏଭଳି ଭିଡ଼ିଓ ଆପଣଙ୍କୁ ଦେଖେଇବି, ଆପଣ ଚକିତ ହେଇଯିବେ। ସମସ୍ତେ କହୁଛନ୍ତି ଅନଟ୍ୟାଲେଣ୍ଟେଡ଼ ଗାଇ, ଅନଟ୍ୟାଲେଣ୍ଟେଡ଼ ଗାଇ, ଖରାପ ମାରିଲା, ହାଣିଦେଲା। ସେଇଟା କୋର୍ଟ ଅଛି, ନ୍ୟାୟାଳୟ ଅଛି, ସମ୍ବିଧାନ ଅଛି, ସେ ତାଙ୍କ କଥା ସେ ବୁଝିବେ, ସେଟା ଅଲଗା କଥା। ସମସ୍ତେ ତା ବିଷୟରେ ବହୁତ କିଛି ଗପୁଛନ୍ତି, ବହୁତ କିଛି କହୁଛନ୍ତି। ମୁଁ ବି ତା ବିଷୟରେ ବି ବହୁତ କିଛି ମୋର ଯେଉଁ ପ୍ରତିକ୍ରିୟାଟା ମୁଁ ବି ରଖିଛି। ସେଇଟା ଯାହା ବି ହଉ, ସେ ତାର ପୋଲିସ ବୁଝିବ। କିନ୍ତୁ ଆଜି ଗୋଟେ ଭିଡ଼ିଓ ଦେଖନ୍ତୁ। ଏ ଭିଡ଼ିଓଟା ମୁଁ ଉଠେଇଥିଲି ନ୍ୟୁଜ୍ 7 ଚ୍ୟାନେଲ୍, ଯେଉଁଟା ଆମ କେନ୍ଦ୍ରାପଡ଼ାର ଯେଉଁ ନ୍ୟୁଜ୍ 7 ଅଛି ଚ୍ୟାନେଲ୍, ଯେଉଁଟା ହେଉଛି ଗଣମାଧ୍ୟମର ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଚ୍ୟାନେଲ୍, ଯେଉଁଟା ଟିଭିରେ ବି ଦେଉଛି, ନ୍ୟୁଜ୍ 7 ନ୍ୟୁଜ୍ ଚ୍ୟାନେଲ୍ଟା। ସେଇ ଭିଡ଼ିଓଟା ଉଠି ମାଗାନା ଓଳିକି ସେଠୁ ଗୋଟେ ଭିଡ଼ିଓ ଉଠେଇଥିଲି। ଦେଖନ୍ତୁ ଟିକେ, ସେ ଦେଖନ୍ତୁ ଟିକେ। ଦେଖିଲେ ତ ସେ ଭିଡ଼ିଓ? ଦେଖିଲେ ତ? ଏଥିରେ କ'ଣ ଅଛି? ଗୋଟେ ସ୍ତ୍ରୀ, ସେ କନେଷ୍ଟବଳ ହେଉଛି, ସେ ଯାହା ବି ଯେଉଁ ପଦବୀରେ ବି ଥାଉ, ଗୋଟେ ପୁରୁଷକୁ ହାତ ଉଠେଇ ମାରୁଛି। ଦେଖିଲେ ତ? ଆଉ ଗୋଟେ କ୍ଲିପ୍ ଦେଖନ୍ତୁ। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ? ସେ କ'ଣ କରୁଥିଲେ ନା, ଗେଟ୍ ସେପଟରେ ଥିଲେ, ମୁଁ ଗେଟ୍ ଏପଟରେ ଥିଲି, ରୋଡ଼ ଉପରେ ଯେଉଁଠି ବିଜେପିର ଗଣଧାରଣା ଚାଲିଥିଲା, ଯେଉଁଠି ସପ୍ତମ ଦିନରେ ପହଞ୍ଚିଥିଲା। ସେଟାର ମୁଁ ଫଟୋ ଉଠେଇକିରି ଆଣିଲି ଏବଂ ସେ ବିନା ମାସ୍କରେ ଥିଲେ। ମୁଁ ସେଠି ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ କଲି, ଯଦି ଏସ୍ପି ପିନ୍ଧି ପାରୁଛନ୍ତି ମାସ୍କ, ଯେଉଁଠି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପିନ୍ଧି ପାରୁଛନ୍ତି, ଗୋଟେ ଲେଡି କନେଷ୍ଟବଳ ସିଏ କାହିଁକି ମାସ୍କ ପିନ୍ଧୁନାହାନ୍ତି? ଆଉ ଏଇ ମାସ୍କ ଯେଉଁ ନ ପିନ୍ଧିବା ନାହିଁ, କେନ୍ଦ୍ରାପଡ଼ା ଯିଏ ଅଛନ୍ତି ଏସ୍ପି, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏତିକି ଲେଖିକିରି ସୋସିଆଲ ମିଡ଼ିଆରେ ଭାଇରାଲ କଲି। ମୁଁ ଫଟୋ ଉଠାଉଥିବା ସମୟରେ ସେ ଲେଡ଼ିଜଟି ଦେଖିଥିଲା। ହଠାତ୍ ଆସିକିରି ମୋ ଚୁଟି ଧରି ହଠାତ୍ ଆସିକି ଦୁଇ ଧାପଡ଼ ପକାଇଲେ। ସେ ଲେଡ଼ିଜ୍ ପୋଲିସ କନେଷ୍ଟବଳକୁ ତୁରନ୍ତ ଚାକିରିରୁ ବହିଷ୍କୃତ କରାଯାଉ, ଏତିକି ମୋର ଦାବି। ସେ ସ୍ତ୍ରୀ ଲୋକଟି ମଧ୍ୟ ଶୋଧୁଛି। ନ୍ୟୁଜ୍ ଚ୍ୟାନେଲ୍ ବାଲା ସେ କ'ଣ କରୁଛି, ସେ ଶୋଧିବାଟା ମ୍ୟୁଟ୍ କରିଦେଇଛନ୍ତି। ତାମାନେ ଏଇଟା ଶୋଧିବାର, ସେ ପୁରୁଷଟିକି ଶୋଧୁଛି। ସେ ପୁରୁଷଟି ବି କହୁଛି ମୁଁ ଗୋଟେ ସାମ୍ବାଦିକ। ସେ ବି କହୁଛି ଆଇଡି ଦେଖା, ଆଇଡି ଦେ। ତା ପାଖରେ ବୋଧେ ଆଇଡି ନାହିଁ, ସେ ଦେଖେଇ ପାରୁନି। ସେ ସାମ୍ବାଦିକ ହଉ କି ଯାହା ବି ହଉ, ଗୋଟେ ସାଧାରଣ ନାଗରିକ ହଉ, ସେ ଯଦି ଆପଣ ମାସ୍କ ନ ପିନ୍ଧିଥିଲେ, ଆପଣଙ୍କର ଭିଡ଼ିଓ କ୍ଲିପ୍ କରିକିରି ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲା, କ'ଣଟା ଦେଶ ସେଠୁ ଭାସିଗଲା କି? ଗୋଟେ ସାଧାରଣ ମଣିଷ ଗୋଟେ କ'ଣ ଭିଡ଼ିଓ କ୍ଲିପ୍ କରିକି ଛାଡ଼ି ପାରିବନି? ତାର କ'ଣ ଏତିକି ତାର ଗୋଟେ ସ୍ୱାଧୀନତା ନାହିଁ? ଆପଣ ଭୁଲ କାମ କରିବେ, ଆମେ ଯଦି ସେ କାମ କରିଦେଲୁ, ମୁଁ ସେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ସାମ୍ବାଦିକ କଥା ଛାଡ଼, ଯଦି ମୁଁ ଆପଣ ଯଦି ଭୁଲ କାମ କରୁଛନ୍ତି, ଆପଣଙ୍କ ଭୁଲ ଦେଖିକିରି ଯଦି ମୁଁ ଚ୍ୟାନେଲ୍ କରିକିରି କି ମୁଁ ମୋ ମତାମତ ରଖିଲି, ମୁଁ କ'ଣ ଖରାପ ହେଇଗଲି? ଆପଣ ଯଦି ତାକୁ ମାରୁଛନ୍ତି କାହିଁକି? ଆପଣଙ୍କର ପୋଲିସ ବର୍ଦ୍ଦିରେ କ'ଣ ଫାଇଦା ଉଠାଉଛନ୍ତି? ଆଁ ଆପଣ ସ୍ତ୍ରୀ ଲୋକ ଗୋଟେ ଜଣେ, ଆପଣ ମୋତେ ଲାଗୁଛି ବୋଧେ ଆପଣ ପାଠ ପଢ଼ିକିରି ଚାକିରି ପାଇନାହାନ୍ତି ଜମା। ପାଠ ପଢ଼ି କରପସନ୍ ମାଧ୍ୟମରେ ଚାକିରି ପାଇଛନ୍ତି। ଆପଣ ସେତିକି ତ ଜ୍ଞାନ ନାହିଁ। ଆପଣ ଯିଏ ଚାକିରି ଦେଇଛି ସିଏ ବି ଗୋଟେ ମୂର୍ଖ। ମୁଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ପିଲା, ଆପଣ ବି ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଅଧିକାରୀ। ମାନେ ମୋତେ ବି କଷ୍ଟ ଲାଗୁଛି ଏ ଭିଡ଼ିଓ ଦେଖିଲା ପରେ। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଯିଏ ବି ଚାକିରି ଦେଇଛି, ଆମ କଲେକ୍ଟର ହଉ କି ଓଡ଼ିଶାର ଯେଉଁ ଉପର ଅଧିକାରୀ ଅଛନ୍ତି, ସେମାନେ ବି ଆପଣଙ୍କୁ ଚାକିରି ଦେଇଛନ୍ତି। ତ ସେ ବୋଧେ ଟେଷ୍ଟ ଫେଷ୍ଟ କିଛି କରିନାହାନ୍ତି, ଡାଇରେକ୍ଟ ଆପଣଙ୍କୁ ଭର୍ତ୍ତି କରିଦେଇଛନ୍ତି କରପସନ୍ ମାଧ୍ୟମରେ। କାହିଁକି ନା ଏଟା ତ କରପସନ୍ ହେଇଗଲାଣି ନା, ଏଟା ତ କରପସନ୍ ଷ୍ଟେଟ୍ ହେଇଗଲାଣି ନା। ସବୁଆଡ଼େ କରପସନ୍ ଚାଲିଛି। ଟଙ୍କା ଦିଅ, ଚାକିରି କର, ଏଇଟା ସବୁଆଡ଼େ ଚାଲିଛି। କିନ୍ତୁ ଗୋଟେ ଜ୍ଞାନ, ଯାହା କତିରେ ଜ୍ଞାନ ଅଛି, ତାକୁ କେବେ ଚାକିରି ଦେବାକୁ ଚେଷ୍ଟା କରୁଛନ୍ତି? ସେ ସ୍ତ୍ରୀ ଲୋକ ମୁଁ କହୁଛି, ଆରେ ଆପଣ ଯେଉଁ ହାତଟା ଉଠେଇଲେ, କ'ଣ ପାଇଁ ହାତଟା ଉଠେଇଲେ? ଆପଣଙ୍କର ବର୍ଦ୍ଦିର ଫାଇଦା ଉଠଉଛନ୍ତି ନା କ'ଣ? ଆଉ ସିଏ ଯଦି, ସେଇ ଯେଉଁ ଲୋକ ଯଦି ତା କହିବ ତୁ ଆସେ, ତା ସ୍ତ୍ରୀ କହିବ ଏ ତୁ ଆସିଲୁ ତା ଉପରେ ହାତ ଉଠେ, ଆପଣଟା କ'ଣ କରିବେ ସୁଟ? ଆପଣ ବିନା ବର୍ଦ୍ଦିରେ ଥିବେ, କ'ଣଟା କରିବେ ସୁଟ? ଆପଣ ଗୋଟେ ସମାଜର ଯାହା ବି ହେଇଛନ୍ତି, ସମାଜର ସୁରକ୍ଷାକର୍ତ୍ତା ହେଇଛନ୍ତି ନା ନାହିଁ? ଆପଣ ଯେଉଁ ହାତ ଉଠେଇଦେଲେ, ମାରିଲେ, ଆପଣଙ୍କ ଠିକ୍ କାମ କଲେ? ଆପଣଙ୍କୁ ଖାଲି ନା ଆପଣଙ୍କର ଯେଉଁ, ମୁଁ ବର୍ଦ୍ଦିର ଅସମ୍ମାନ କେବେ କରିବିନି। ଯେତେବେଳେ ଲୁଗା ପିନ୍ଧୁଥିବେ ନା, ଲୁଗା ଟେକିକିରି ଖାଲି ମାନେ କହନ୍ତିନି ତତଲା ଗୋଜିଣା ଖାଲି ଦେବା କଥା। ତମକୁ ଟିକେ ଖରାପ, ତମେ ପାଠ ପଢ଼ିନ ବୋଧେ, ମୂର୍ଖତାର ପରିଚୟ ହେଇପାରେ। ମୋ ମତାମତ ମୁଁ ରଖିଲି। ଆପଣ ଆଇନ ଆଖିରେ। ଖରାପ ହେଇଥାନ୍ତୁ କି ଭଲ ହେଇଥାନ୍ତୁ କି ସେ ଯେଉଁ ମିଡ଼ିଆ ବାଲା ଆପଣଙ୍କ ଯାଇକିରି ସେଠି ଧାରଣା ଦେଲେ, ତାପରେ ହେଇଥାଇପାରେ ଆପଣ ଆରେଷ୍ଟ ହେଇପାରିଥାନ୍ତେ ଆପଣଙ୍କୁ। ମୁଁ ବି ସେ କଥା ଜାଣିନି, କିନ୍ତୁ ମୁଁ ମତାମତଟା ରଖୁଛି। ଲଜ୍ଜା ଲାଗିବା କଥା ତମକୁ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଆମ କେନ୍ଦ୍ରାପଡ଼ା କଲେକ୍ଟର ଯିଏ ବି, ଯେଉଁ ପଦାଧିକାର, ଯେଉଁମାନେ ଉପର ଅଧିକାର ଅଛନ୍ତି, ସେମାନଙ୍କୁ ଲଜ୍ଜା ଲାଗିବା କଥା। ମୁଁ ଡାଇରେକ୍ଟ ଏମିତି ଓପନଲି କହୁଛି। ଯେତେବେଳେ ଏ ଭୁଲଟା ହବା କାହିଁ ଗଲା? ଏ ଭୁଲଟା କ'ଣ ପାଇଁ ହବା ଗଲା? ଆପଣ ଯଦି ଶିକ୍ଷାଗତ ଯୋଗ୍ୟତା ଠିକ୍, ଏ ଭୁଲଟା ଆପଣ କେବେ ବି କରିନଥାନ୍ତେ। ଶିକ୍ଷାଗତ ଯୋଗ୍ୟତା ନାହିଁ ବୋଲି ଏ ଭୁଲଟା ଆପଣ କଲେ। ସେଟା ପ୍ରଥମର ଭୁଲ। ଭୁଲ ପ୍ରଥମରୁ ହେଇଛି। ଯଦି ଶିକ୍ଷାଗତ ଯୋଗ୍ୟତା ଥାନ୍ତା, ଆପଣ ତା ଉପରକୁ ହାତ ଉଠେଇ ନଥାନ୍ତେ, ଭଲସେ ଆପଣ ବୁଝିଥାନ୍ତେ, କେସ୍ର ସମାଧାନ ହେଇପାରିଥାନ୍ତା। ମୁଁ ମୋ ମତାମତଟା ରଖିଲି। ଆମ ସାମାଜିକରେ ଯେଉଁ ସାଧାରଣ ଲୋକ ନାହାନ୍ତି, ସେମାନେ ହେଉଛନ୍ତି ମୂର୍ଖ। ପ୍ରକୃତ କଥା କହିବାକୁ ଗଲେ, ଯଦି ସେମାନେ ଉଠିବେ ନା, ଆପଣ କ'ଣ ବଞ୍ଚିବେ ନା ଆପଣ ରକ୍ଷା ପାଇପାରିବେ? ସେମାନେ ଖାଲି ଚୁପ୍ ହେଇ ରହିଯାଏ। ସେମାନେ ମଧ୍ୟ ଆଖିରେ ଅନ୍ଧ ପୁଟୁଳି ବାନ୍ଧିକି ରଖିଛନ୍ତି, କାହିଁକିନା ଆମେ କହିଲେ ଆମେ ଖରାପ। ଏଇଟା କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଏ ଭିଡ଼ିଓ ଟିକେ ଭାଇରାଲ କରନ୍ତୁ। ଏବେ କେନ୍ଦ୍ରାପଡ଼ାର ଯେଉଁ ପରିସ୍ଥିତି, ମାନେ ପୋଲିସ ମାନେ ଡାଇରେକ୍ଟ ହାତ ଉଠାଉଛନ୍ତି। ଏ କ'ଣ? କେଉଁଟା ଠିକ୍, କେଉଁଟା ଭୁଲ, ସେଇଟା ଆପଣ ବିଚାର କରୁନାହାନ୍ତି। ପୋଲିସ ମାନେ ବହୁତ କିଛି କର୍ମଚାରୀ ଅଛନ୍ତି, ସେମାନେ ବହୁତ ଭଲ, ତାଙ୍କ ସିଷ୍ଟମ ରୁଲ୍ ଅଲଗା, ସେମାନେ ଠିକ୍ରେ ଯାଉଛନ୍ତି। କିନ୍ତୁ ଆପଣମାନେ କେଇଟା ଅଛନ୍ତି, ମାନେ ପୋଲିସ ଯେଉଁ ପଦାଧିକାରୀ ମାନେ ଆପଣ ବଦନାମ କରୁଛନ୍ତି, ଆପଣଙ୍କ ପାଇଁ ସେ ବଦନାମ ହେଉଛନ୍ତି। ପାଠ ପଢ଼ିଥିଲେ ନା ଆପଣ ଏଭଳି କାମ କେବେ କରିନଥାନ୍ତେ। କରପସନ ମାଧ୍ୟମରେ ଆପଣ ଏଠି ପହଞ୍ଚିଛନ୍ତି, ଗୋଟେ ଚାକିରି ପାଇଛନ୍ତି, ଗୋଟେ ଚାକିରିର ଗୋଟେ ଫାଇଦା ଉଠାଉଛନ୍ତି। ତମକୁ ଟିକେ ଲଜ୍ଜା ଲାଗିବା କଥା। ସବୁବେଳେ କହୁଛନ୍ତି ଇଏ ମାରିଦେଲା, ସିଏ ମାରିଦେଲା। ଆପଣ ଭୁଲ କରୁଛନ୍ତି। କ'ଣ ପାଇଁ ଭୁଲ କରୁଛନ୍ତି? ଆପଣ ତ ସବୁବେଳେ ପାଇଁ ଠିକ୍ କରିବା କଥା। ଆପଣ କାହିଁ କ'ଣ ଆପଣ ପାଇଁ ଭୁଲ କରୁଛନ୍ତି? ସିଏ ଯେଉଁଠି ଅଛନ୍ତି, ସେ ଲୋକଟାକୁ ମାନେ କହୁଛନ୍ତି ଏ ରହିଯା, ରହିଯା, ସେମାନେ ପୁଣି ଅଟକଉଛନ୍ତି। ଆପଣ ପୁଣି ଚାପୁଡ଼ା ପରେ ଚାପୁଡ଼ା ମାରୁଛନ୍ତି। କାହିଁ ଗୋଟେ ଫାଇଦା ଉଠାଉଛନ୍ତି। କହିଲେ ଖାଲି ଲୁଗା ଟେକି ଗୋଜିଣା ତତେଇକିରି ମାଡ଼ିବା କଥା। ଛି ଛି ଛି, ଶଳା ଲଜ୍ଜା ଲାଗିବା କଥା। ଲଜ୍ଜା କେନ୍ଦ୍ରାପଡ଼ା, ଲଜ୍ଜା ଆମର ଓଡ଼ିଶା। ଶଳା ଏଭଳିଆ ଲୋକ ଚାକିରି କରିକିରି ଆମମାନଙ୍କୁ ସମ୍ଭାଳୁଛନ୍ତି। ଶଳା ଆମରି ପଇସା ଖାଇ ଆମକୁ, ଆମ ପଇସା ନେଇକି ଶଳା ଆମକୁ ସୁରକ୍ଷା ଦେବା କଥା, ତମେ ଆମକୁ ହଇରାଣ କରୁଛ। ଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ଜରୁର ଏହାକୁ ସେୟାର କରିବେ। ଜାଣନ୍ତୁ ଟିକେ। ରହୁଛି, ନମସ୍କାର। ଆଉ ସବୁବେଳେ କହିବେ ଟିକେ ଛତରା, ଟିକେ ଛତରା, ଆ ବିରୁଦ୍ଧରେ ଭିଡ଼ିଓ କଲା, ତା ବିରୁଦ୍ଧରେ ଭିଡ଼ିଓ କଲା। ଏରେ ଆମେ ଦେଖ, ଆମକୁ ଯେଉଁଟା ଠିକ୍ ଲାଗିଲା, ଆମ ମନ ଯାହା କହିଲା, ଆମେ ତାହାରି ଉପରେ ଭିଡ଼ିଓ କଲୁ। ଆମ ବିବେକ ଯେଉଁଟା ଆମକୁ ଠିକ୍ କରୁଛି, ଆମେ ଚାହୁଁଛୁ କିଛି ପରିବର୍ତ୍ତନ। ଆପଣ ବିଚାର କରିବେ ଟିକେ ଛତରା ଠିକ୍ ନା ଟିକେ ଛତରା ଭୁଲ।